ଥରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଖକୁ ଗୋଟେ ଗରିବ ଲୋକ ଗଲା ଆଉ ତାଙ୍କୁ କହିଲା କି ପ୍ରଭୁ ମୋ ପାଖରେ ଚଳିବା ପାଇଁ ପଇସା ନାହିଁ, ମୋତେ ଧନ ଦିଅନ୍ତୁ। ପ୍ରଭୁ ତାକୁ ବସ୍ତେ ଧନ ଦେଲେ। ତାପରେ ସେ ଧନ ବସ୍ତାକୁ ନେଇକି ଆସିକି ଘରେ ରଖିଥିଲା। ଆଉ ତା ସ୍ତ୍ରୀ ସହିତ କଥା ହେଲା କି ଆମେ ପ୍ରଭୁ ଆମକୁ ଧନ ଦେଇଛନ୍ତି, ଆମର ଆଉ କିଛି ଅସୁବିଧା ରହିବନି, ଆମେ ସେଇ ବସ୍ତେ ଧନର ପୁରା ଜୀବନ ସାରା ଚଳିବା। କଥା ହେଉଥିଲା ବେଳେ ଗୋଟେ ଚୋର ଆସିକି ସେ ଧନ ବସ୍ତାକୁ ଚୋରି କରି ନେଇଗଲା। ତାପରେ ପୁଣି ପ୍ରଭୁଙ୍କ ପାଖକୁ ଗଲା, ପ୍ରଭୁ ଯେଉଁ ଧନ ବସ୍ତା ମୋତେ ଦେଇଥିଲେ ସେ ଧନ ବସ୍ତା ଚୋରି ହେଇଗଲା, ଆଉ ମୋତେ ଟଙ୍କା ବସ୍ତେ ଦିଅନ୍ତୁ। ପ୍ରଥମେ ସୁନା ବସ୍ତେ ନେଇକି ଆସିଲା, ତାପରେ କହିଲା ମୋତେ ଟଙ୍କା ବସ୍ତେ ଦିଅନ୍ତୁ। ପ୍ରଭୁ ତାକୁ ପୁଣି ଟଙ୍କା ବସ୍ତେ ଦେଲେ। ପୁଣି ସେ ଆସିଲା, ପୁଣି ଘରେ ଶୋଇକି ପୁଣି ତା ସ୍ତ୍ରୀ ସହିତ କଥାବାର୍ତ୍ତା ହେଲେ କି ଆଉ ପ୍ରଭୁ ତ ସୁନା ଚୋରି ହେଇଯାଉ, ଟଙ୍କା ତ ଦେଲେ ପ୍ରଭୁ, ପୁଣି ଆମେ ଏଇ ଟଙ୍କାରେ ଆମେ ଜୀବନ ସାରା ଚଳିଯିବା। ତାପରେ ପୁଣି ଥରେ ଚୋର କ'ଣ କଲେ ନା, ଆସିକି ସେ ଟଙ୍କା ବସ୍ତାକୁ ତାପରେ ନେଇଗଲେ। ତାପରଦିନ ସେ ପ୍ରଭୁଙ୍କ ଗଲା, କହିଲା ପ୍ରଭୁ ଆପଣ ସୁନା ଦେଲେ, ଟଙ୍କା ଦେଲେ, ସବୁ ଚୋରି ହେଇଯାଉଛି, ଆଉ ଆମେ କେମିତି ଚଳିବୁ, ମୁଁ ତ ଗରିବ, କେମିତି କ'ଣ କରିମି। ସେଠୁ ତାକୁ ପ୍ରଭୁ ଶ୍ରୀକୃଷ୍ଣ କହିଲେ କି ହଉ ତୁ ଗୋଟେ କାମ କର, ଆଉ ତୁ ଏଇ ଗୋଟେ ଅଚଳି 2 ପଇସା ନେ, ତୁ ସେଇ ଅଚଳି ନୁହଁ ତ, ତାହେଲେ ତୁ ଗୋଟେ ଏଇ 2 ପଇସାଟା ନେ, 2 ପଇସା ନେ, ଏଇଟା ତୁ ନେଇକି ଯା। ଆଉ ସେଠୁ ସିଏ କହିଲା ପ୍ରଭୁ ଏଇ 2 ପଇସାରେ ମୋର କ'ଣ ହେବ, ମୁଁ କ'ଣ କରିମି 2 ପଇସାରେ। ଗୋଟେ ପ୍ରଭୁ ତାକୁ କହିଲେ କି ତୁ ଏଇ 2 ପଇସାଟା ତୁ ନେଇକି ଯା, ତୁ ଦେଖ ତୁ କ'ଣ କରିପାରିବୁ, ତୁ ନେଇକି ଯା ଏଇ 2 ପଇସାଟା। ତୁ ତ ସୁନା ଦେନି, ଟଙ୍କା ଦେନି, ତୋର ଚୋରି ହେଇଗଲା, ତୋର କାମ ଲାଗିଲାନି, ତୁ 2 ପଇସାଟା ନେଇକି ଯା। ସେ 2 ପଇସାଟା ନେଇକି ଯାଉଥିଲା, ଯାଇକି ସେଇଠୁ ମନ ଦୁଃଖ କରି ଯାଉଥାଏ, 2 ପଇସାଟା ପ୍ରଭୁ ମୋତେ ଦେଲେ, 2 ପଇସାରେ ମୁଁ କେମିତି ଚଳିମି, 2 ପଇସାରେ ମୁଁ କ'ଣ କରିମି। ସେତିକି ବେଳେ କ'ଣ କଲା ନା, ଗୋଟେ ଯେଉଁ କେଉଟ ମାଛ ଧରନ୍ତି ସେ ନଦୀ ପାଖରେ ବସିଲା, ତାକୁ ଦେଖା ହେଲା। ସେଇଠୁ ନେଇ କହିଲା ହେଉଛି ଆଉ ଏଇ ପ୍ରଭୁ ମୋତେ 2 ପଇସାଟା ଦେଲେ, 2 ପଇସାରେ ମୋର କ'ଣ ହେବ, ତୁମେ ଏଇ 2 ପଇସାଟା ନେଇଛ। ସେଇଠୁ ସେ କେଉଟ କହିଲା କ'ଣ କଲା ନା, କହିଲା ହେଉଛି ହଉ ଠିକ୍ ଅଛି, ଆଉ ତୁ ନା 2 ପଇସାଟା ଯଦି ତୁମେ ଦେଲ, ଆଉ ସେଇଟା 2ଟା ଦଣ୍ଡିକିରି ମାଛ ମୁଁ ଦେଉଛି ନେଇଛ, ମୁଁ କ'ଣ ପାଇଁ ତୁମ ପାଖରେ ଧାରୁଆ ହେଇକି ରହିମି। ତାପରେ ସେଇଠୁ କ'ଣ କଲା ନା, 2ଟା ଦଣ୍ଡିକିରି ମାଛ ତାକୁ ଦେଲା। ସେଠୁ ସେ ଦଣ୍ଡିକିରି ମାଛ 2ଟା ସେ କ'ଣ କଲା ନା, କେଉଟ ସେ ଆଣିକି ସେଇ ନଈର ତାକୁ ଛାଡ଼ି ଦେଇକି ନଦୀ କୂଳର ନେଇକି ତାକୁ ପାଣିରେ ଛାଡ଼ି ଦେଇକି ଗଲା, କ'ଣ ହେଉଛି ଆଉ ପଳେଇଗଲା ତାକୁ ଏମିତି ମାନେ ସେ ମାଛକୁ କହୁଥାଏ, ପାଣିରେ ଛାଡ଼ିକି କହୁଥାଏ। ସେଇଠୁ ଯେଉଁ ଚୋର ବସି ସେଇଠି ନଈ ପାଖରେ ଜଙ୍ଗଲର ଭାଗ ବାଣ୍ଟ କରୁଥିଲେ ସୁନା ଟଙ୍କା, ତାକୁ ସେଇଠୁ ଶୁଭିଗଲା। ଯେମିତି ସେ ସେଇଠୁ କ'ଣ ଭାବିଲେ କି ଏ ବୋଧେ ଜାଣିନେଲା କି କ'ଣ ତା ସୁନା ପଇସା ନେଇଯାଇଛନ୍ତି ବୋଲି। ସେଇଠୁ ତାକୁ କ'ଣ କଲେ ନା, ଆଣିକି ତା ଗୋଡ଼ ତଳେ ପଡ଼ି ତା ଭୁଲ ମାଗିଲେ, କହିଲେ ନା ଭାଇ ଆମର ଭୁଲ ହେଇଯାଇଛି, ଆଉ ଆମେ ତୁମ ସୁନା ଟଙ୍କା ପଇସା ନେଇଥିଲୁ, ଦେଇକି ତାକୁ ଆଣିକି ସବୁ ଫେରାଇ ଦେଲେ। ସେଇଠୁ ସେ ମନ ଖୁସିରେ କ'ଣ କଲା ନା, ପ୍ରଭୁଙ୍କ କତିକି ଆସିଲା। ପୁଣି କହିଲା ପ୍ରଭୁ ଆଉ ଆପଣ ଯେଉଁ 2 ପଇସା ଦେଇଥିଲେ, ସେ 2 ପଇସାରେ ମୁଁ କେଉଟକୁ ଦେଇକି ସେ ଆମର 2ଟା ଦଣ୍ଡିକିରି ମାଛ ଦେଲା, ମୁଁ ତାକୁ ଆଣିକି ନଈରେ ଛାଡ଼ିଦେନି, ଆଉ ସେଇଠୁ ଯାହା ତାପରେ ହେଇଥିଲା ସବୁ କହିଲା। ସେଇଠୁ ପ୍ରଭୁ ତାକୁ କହିଲେ ତାହେଲେ ତୁ ଏଇଠୁ କ'ଣ ଜାଣିଲୁ, ମାନେ କେଉଁଟା ତୋ ପାଇଁ ବଡ଼, କ'ଣ ତୋ ପାଇଁ ବଡ଼, କେଉଁଟା ତୋତେ ମାନେ ସହାୟତା କଲା ମାନେ ଭଲ ଅବସ୍ଥାକୁ ଆସିବା ପାଇଁ। ତାପରେ ସେଇଠୁ ସେ କହିଲା ପ୍ରଭୁ ମୁଁ କହିଲା ତୁ ଦଣ୍ଡିକିରି ମାଛ 2ଟା ଛାଡ଼ିଲି, ତୋର କ'ଣ ହେଲା। ସେଇଠୁ ସେ କହିଲା ପ୍ରଭୁ ମୁଁ ଦଣ୍ଡିକିରି ମାଛ 2ଟା ଛାଡ଼ିଲି, ମୋର ଧର୍ମ ହେଲା। ସେଇଠୁ ପ୍ରଭୁ କହିଲେ ତାହେଲେ ତୁ କ'ଣ ଜାଣିଲୁ। ସେ କହିଲା ପ୍ରଭୁ ମୁଁ ଏଇଆ ଜାଣିନି କି ଧର୍ମ ହେଉଛି ଜୀବନର ବଡ଼, ଧର୍ମ କଲେ ଧନ ଆପେ ଆପେ ଆସିବ, ଧନ ଜୀବନର ବଡ଼ ନୁହେଁ। ଯାହା ପାଖରେ କୋଟି କୋଟି ପଇସା ଥାଏ ସେ ନା ଏମିତି କିଛି ବଡ଼ ରୋଗ ହେଲେ ବି ତାକୁ ନା ସେ ପଇସାର ଅଭାବ ପଡ଼ିଯାଏ। କିନ୍ତୁ ଆଜିକା ପରିସ୍ଥିତି ନୁହେଁ, ସବୁବେଳେ କ'ଣ ନା ଧର୍ମଟା ବଡ଼ ହେଇଥାଏ, ଧନ କେବେ ବଡ଼ ହୁଏନି। ଧର୍ମ ବଳ ଥିଲେ ମଣିଷ କେଉଁଠି ବି ତିଷ୍ଠି ପାରିବ, କିନ୍ତୁ ଧନ ବଳ ଥିଲେ ମଣିଷ କେଉଁଠି ତିଷ୍ଠି ପାରିବ ନାହିଁ। ସେଥିପାଇଁ ଆପଣ ମନେ ରଖିଥାନ୍ତୁ କି ଧର୍ମ ବଳ ହେଲା ବଡ଼, ଧନ ବଳ ବଡ଼ ନୁହେଁ। ଆଉ ଯଦି ଷ୍ଟୋରିଟା ମାନେ ଭଲ ଲାଗିଲା ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ଟାଟା।